ହାଇ ହ୍ୟାଲୋ ନମସ୍କାର ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗନ ଚ୍ୟାନେଲକୁ ଆପଣମାନେ ଜାଣିଥିବେ ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ଆମର କେବେ ଆସିବ ସମସ୍ତଙ୍କ ମନରେ ଓରିଟ ଥିଲା ତ ସମସ୍ତଙ୍କର କାହାର କାହାର ସେକେଣ୍ଡ ରାଉଣ୍ଡ ସିଟ୍ ଆସିଛି ନା ନାହିଁ ଆଉ ଯେଉଁମାନେ ଫ୍ଲୋଟ୍ କରିଥିଲେ ତାଙ୍କର ସିଟ୍ସରେ ଅଲଗା କିଛି କଲେଜରେ ଆସିଛି କି ନାହିଁ ତ ଆପଣମାନେ ନିଶ୍ଚୟ ଦେଖିପାରିବେ ତ ଆମର ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମରେ ଆପଣମାନେ ଯାଇକରି ଦେଖିବେ ଆମର ଯେଉଁଠି ଶୋ କରୁଥିଲା ଏଠି ସବୁ GNM ବେସିକ୍ BSc MSc ନର୍ସିଂରେ ପଳେଇ ଆଇଛି ଆଉ ଆଜି ସନ୍ଧ୍ୟା ସୁଦ୍ଧା ଆମର NM ଆଉ ଯେଉଁ କୋର୍ସ ବି ରହିଲା ସବୁ PB ଡିପ୍ଲୋମା ସମସ୍ତ ସବୁ କୋର୍ସର ପଳେଇ ଆସିବ ତ ଜମା ବି ଓରିଟ ହୁଅନ୍ତୁ ନାହିଁ ଆପଣମାନଙ୍କର ନିଜର ସିଟ୍ ଆଲଟମେଣ୍ଟ ଡାଉନଲୋଡ଼ କରନ୍ତୁ ଆପଣଙ୍କର ଯେଉଁ କୋର୍ସ ହେଇଛି ବେସିକ୍ BSc ହଉ GNM ନର୍ସିଂ ହଉ ଯାହା ବି ଯେକୌଣସି କୋର୍ସ ହଉ ଆପଣମାନେ ଡାଉନଲୋଡ଼ କଲାପରେ ଆପଣଙ୍କର ଡାଉନଲୋଡ଼ ହେଇସାରିଲା ପରେ ଆପଣମାନେ ନିଶ୍ଚୟ ଯାଇକରି ଦେଖିପାରିବେ ତ କେମିତି ଦେଖିବେ ଆପଣଙ୍କୁ ମୁଁ କହିଦେଉଛି ତ PDFଟି ଡାଉନଲୋଡ଼ ହେଲା ପରେ ଦେଖନ୍ତୁ ଯାହାର ବି ଆସିଛି ଚଏସ୍ ମାନେ ଫର୍ଦର ଅଲଗା କଲେଜ ଆସିଛି ଦେନ୍ ତା'ର ତ ଚଏସ୍ ମାନେ ଇନଷ୍ଟିଚ୍ୟୁସନ୍ ନେମ୍ରେ ସେଇ ନେମ୍ ରହିବ ଆଉ ଯଦି ଜଣଙ୍କର ଅଲଗା କିଛି କଲେଜ ଆସିନି ଅଲଗା କିଛି କଲେଜ କନସିଡ଼ର ହେଇନି ଦେନ୍ ଦେଖନ୍ତୁ ଆପଣଙ୍କୁ ସେଇ କଲେଜ ହିଁ ମିଳିବ ଠିକ୍ ଅଛି ଯେଉଁ କଲେଜ ଆପଣଙ୍କୁ ଫାଷ୍ଟ ଆଲଟମେଣ୍ଟ ସିଟ୍ରେ ମାନେ ଆଲଟେଡ଼୍ ହେଇଥିଲା ତ ଠିକ୍ ଅଛି ଜମା ବି ଡାଉଟ୍ କରିବାର ନାହିଁ ଆପଣମାନେ ନିଜ ନିଜର ଦେଖିଦିଅନ୍ତୁ ଆପଣମାନଙ୍କର ହେଇଛି ନା ନାହିଁ ଆପଣ ଯଦି କରିଥିଲେ ଫ୍ଲୋଟ୍ କରିଥିଲେ କି ଆପଣଙ୍କର ଯଦି କିଛି ବି ଜମା ବି କଲେଜ୍ ଆସିନଥିଲା ଫାଷ୍ଟ ସିଟ୍ ଆଲଟମେଣ୍ଟରେ ତ ଭାବୁଛି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ ତ ଦେଖିନିଅନ୍ତୁ ଆପଣମାନଙ୍କର ଯଦି ବି ଯେକୌଣସି କଲେଜ୍ ଆପଣ ଦେଇଥିଲେ ଫ୍ଲୋଟ୍ କରିଥିଲେ ଚଏସ୍ ଲକିଂରେ ଆପଣମାନେ ଠିକ୍ସେ ଦେଇଥିଲେ ଆପଣମାନେ ନିଶ୍ଚୟ ଏଠି ଦେଖିପାରିବେ ତ ଆମର ଯେମିତି ଯେଉଁ ସବୁ ରହିଲା ସିରିଏଲ୍ ନମ୍ବର ଆପ୍ଲିକେସନ୍ ନମ୍ବର ଷ୍ଟୁଡେଣ୍ଟ ନେମ୍ ରାଙ୍କ ଆପଣଙ୍କ ଦେଖିଦିଅନ୍ତୁ ଇନଷ୍ଟିଚ୍ୟୁସନ୍ ନେମ୍ ଯାହା ବି ରହିଲା ଇନଷ୍ଟିଚ୍ୟୁସନ୍ ଟାଇପ୍ ରହିଲା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଦେନ୍ ଚଏସ୍ ନମ୍ବର ଆପଣଙ୍କର କେତେ ନମ୍ବର ଚଏସ୍ରେ ହେଇଛି ମୁଁ ତ କହିଥିଲି ଯେମିତି ଯିଏ ବି ଫ୍ଲୋଟ୍ କରୁଛି ତା'ର ଉପର କଲେଜରେ ଚଏସ୍ ହେବ ଆଉ ଟପ୍ମୋଷ୍ଟ ମନେକର 1, 2, 3, 4 କଲେଜ ଫାଙ୍କା ଅଛି ଦେନ୍ ତା'ର ଏକ ନମ୍ବର କଲେଜରେ ହିଁ ହେବ ତ ଏଇଭଳି ଭାବେ ଆପଣମାନଙ୍କର ଯେଉଁ ଚଏସ୍ ନମ୍ବର ଥିଲା ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁସନ୍ ଟାଇପ୍ ଥିଲା ସେହି ଅନୁସାରେ ଆପଣଙ୍କ ଚଏସ୍ ଲୁକିଂ ଚଏସ୍ ଫିଲିଂ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେଇଯାଇଛି ତ ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ଆପଣମାନେ ନିଜର ରାଙ୍କ ଯାହା ରହିଲା ନେମ୍ ଆଉ ଆପଣଙ୍କର ଆପ୍ଲିକେସନ୍ ନମ୍ବର ସବୁ ଠିକ୍ଠାକ୍ ଅଛି ନା ନାହିଁ ଆପଣମାନେ ନିଶ୍ଚୟ ଦେଖିଦିଅନ୍ତୁ ଆଉ ଆଉ ଯଦି କିଛି ବି ଡାଉଟ୍ ଅଛି ଏ ରିଗାର୍ଡିଂ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ମୁଁ ନିଶ୍ଚୟ ରିପ୍ଲାଏ ଦେବି ଆଉ ଆମ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଯାଇକି ଜଲ୍ଦି ଜଲ୍ଦି ସେଠି ଜଏନ୍ ହେଇଯାଆନ୍ତୁ ସେଠି ମୁଁ ଅପଡ଼େଟ୍ ଦେଇପାରୁଛି ତ ଆପଣମାନେ ଯଦି ଏ ପିଡ଼ିଏଫ୍ଟି ଡାଉନଲୋଡ଼ କରିପାରୁନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଗ୍ରୁପ୍ରେ ମୋତେ ମେସେଜ୍ କରନ୍ତୁ ନହେଲେ ମୋତେ ପର୍ସନାଲ୍ ମେସେଜ୍ କରନ୍ତୁ ମୁଁ ଆପଣଙ୍କୁ ପିଡ଼ିଏଫ୍ଟି ଆଭେଲେବୁଲ୍ କରାଇଦେବି ତ ଠିକ୍ ଅଛି ଆପଣମାନେ ଦେଖିନିଅନ୍ତୁ ଆପଣଙ୍କର କେଉଁ କେଉଁ କଲେଜ୍ ହେଇଛି ଆଉ ଆପଣଙ୍କର ଠିକ୍ସେ ଆସିଛି ନା ନାହିଁ ଆଉ ଯଦି ଆପଣ କିଛି ବୁଝିପାରୁନାହାନ୍ତି ମୋତେ ନିଶ୍ଚୟ ମେସେଜ୍ କରନ୍ତୁ ମୁଁ ଆପଣଙ୍କର 100% ରିପ୍ଲାଏ ଦେବି ନହେଲେ କମେଣ୍ଟ କରନ୍ତୁ ଏଇ ଭିଡ଼ିଓରେ ମୁଁ ନିଶ୍ଚୟ 100% ରିପ୍ଲାଏ ଦେବାକୁ ଚେଷ୍ଟା କରିବି ତ ଠିକ୍ ଅଛି ଏତିକି ଥିଲା ହିଁ ଆମର ଅପଡ଼େଟ୍ ଆଉ କିଛି ନାହିଁ ଆପଣମାନେ ଜମା ବି ଓରିଡ଼ ହୁଅନ୍ତୁ ନାହିଁ ଆପଣଙ୍କର ଯଦି ବି ଏଇ କଲେଜରେ ଆସିନି ଯାହାର ଫାଷ୍ଟ ରାଉଣ୍ଡରେ ଆସିନଥିଲା ଦେନ୍ ଏପଟ ଏଇ ସେକେଣ୍ଡ ରାଉଣ୍ଡରେ ପାଇଛି ସେମାନେ କ'ଣ କରିବେ ନା ସେମାନେ ପାର୍ଟ କୋର୍ସ ବି ପେମେଣ୍ଟ କରିବେ ପାର୍ଟ କୋର୍ସ ବି ଆମର ଯେତିକି ତାରିଖ ଯାଇ ଦେଇଛି ଯେତିକି ତାରିଖ ଭିତରେ ଆମକୁ ପେମେଣ୍ଟ କରିବାର ଅଛି ତ ସେତିକି ତାରିଖ ଭିତରେ ଆମକୁ ପେମେଣ୍ଟ କରିବାକୁ ପଡ଼ିବ ତ ଠିକ୍ ଅଛି ଯେଉଁମାନେ ଫାଷ୍ଟରୁ ପୂର୍ବରୁ ପେମେଣ୍ଟ କରିଦେଇଥିଲେ ଆମର ଫାଷ୍ଟ ସିଟ୍ ଆଲଟମେଣ୍ଟ ପାଇକରି ଦେନ୍ ତାଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ ତାଙ୍କର ଯଦି ଯେଉଁ କଲେଜ ଆସିଛି ସେ ଯଦି ଚାହୁଁଛନ୍ତି ସେହି କଲେଜରେ ସନ୍ତୁଷ୍ଟ ଅଛନ୍ତି ଦେନ୍ ସେମାନେ ଫ୍ରି ଚୁଜ୍ କରିବେ ଦେନ୍ ତାଙ୍କ ଇଣ୍ଟିମେଟ୍ ଲେଟର୍ ଡାଉନଲୋଡ଼ କରିବେ ଦେନ୍ ଯଦି ସେମାନେ ଚାହୁଁଛନ୍ତି ଆହୁରି ଫର୍ଦର ଅଲଗା କିଛି କଲେଜ ଆସୁ ବୋଲି କି ଆଉ ଫର୍ଦର କନସିଡ଼ର ହେବେ ବୋଲି ତ ସେମାନେ ଫ୍ଲୋଟ୍ କରିପାରିବେ ଥାର୍ଡ଼ ରାଉଣ୍ଡ ଆଲଟମେଣ୍ଟରେ ବି ତାଙ୍କର ନାଁ ଆସିବ ଯଦି ଅଲଗା କଲେଜ ଆସେ ଦେନ୍ ସେ ଅଲଗା କଲେଜରେ କରିବେ ନହେଲେ ସେ ପୂର୍ବ କଲେଜରେ କରିପାରିବେ ଠିକ୍ ଅଛି ଆଉ ଯେଉଁମାନେ ନୂଆ ପାଇଲେ ସେମାନଙ୍କୁ କଂଗ୍ରାଚୁଲେସନ୍ ତ ଯେଉଁମାନେ ବି ପାଇଛନ୍ତି ତ ଯେନ୍ ସେମାନେ ମାନେ କ'ଣ କରିବେ ତାପରେ ସେମାନେ ତାଙ୍କର ଯେମିତି ଫାଷ୍ଟ ସିଟ୍ ଆଲଟମେଣ୍ଟ ପାଇବା ପରେ ଆମକୁ ପାର୍ଟ କୋର୍ସ ବି ଦେବାକୁ ପଡ଼ିଥିଲା ସେମାନେ ପାର୍ଟ କୋର୍ସ ବି ଦେବେ ଦେନ୍ ଯଦି ସେ ମାନେ କଲେଜରେ ସନ୍ତୁଷ୍ଟ ଅଛନ୍ତି ଦେନ୍ ସେ ଫ୍ରି ଚୁଜ୍ କରିବେ ଦେନ୍ ଯଦି କିଛି ସନ୍ତୁଷ୍ଟ ନାହାନ୍ତି ଦେନ୍ ଥାର୍ଡ଼ ରାଉଣ୍ଡ ପାଇଁ ସେମାନେ ଯାହା ରହିଲା ଆମର ଫ୍ଲୋଟ୍ ଅପ୍ସନ୍ ଯେମିତିକି ଆପଣମାନେ ଚୁଜ୍ କରିପାରିବେ ତ ଠିକ୍ ଅଛି ମୁଁ ଆଉ ଭିଡ଼ିଓକୁ ଅଧିକା ଲେନ୍ଦି କରୁନି ଆପଣମାନଙ୍କର ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କ'ଣ ଡାଉଟ୍ ଅଛି ମୁଁ ସେ ରିଗାର୍ଡ଼ିଂ ଚାହିଁ ବି ଗୋଟେ ଭିଡ଼ିଓ ବନେଇବା ପାଇଁ ତ ଜମା ବି ଓରିଡ଼ ହୁଅନ୍ତୁ ନାହିଁ ଆପଣଙ୍କର ମୁଁ ସବୁ ହେଲ୍ପ କରିବାକୁ ଚେଷ୍ଟା କରିବି ତ ଠିକ୍ ଅଛି ତ ଠିକ୍ ଅଛି ଆପଣମାନେ ଏମିତି ଯାଇ ଦେଖିପାରିବେ ଆଉ ଯଦି ଆପଣମାନଙ୍କର କିଛି ବି ନାଁ ବି ଆପଣମାନେ ଠିକ୍ସେ ଜାଣିପାରୁନାହାନ୍ତି ଆପଣମାନେ ଏଠି ସର୍ଚ୍ଚ ବଟନ୍ରେ ଯାଇକରି ସର୍ଚ୍ଚ କରିପାରିବେ ଆପ୍ଲିକେସନ୍ ନମ୍ବର ହଉ ଅର୍ ଆପଣଙ୍କର ନେମ୍ ହଉ ଠିକ୍ ଅଛି ଭାବୁଛି ଆପଣଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ ଆଉ ଯଦି ଇନଫର୍ମେଟିଭ୍ ଲାଗିଛି ଆପଣଙ୍କର କାମ ଲାଇକ୍ ଆଣ୍ଡ ସେୟାର୍ କରିବା ପାଇଁ ନିଶ୍ଚୟ କରିବେ ତ ଠିକ୍ ଅଛି ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେ ନାହିଁ ତ ରହିଲି ଆଜି ପାଇଁ ଏତିକି ଜୟ ଜଗନ୍ନାଥ